ଆଜି ଆମେ ଦୁଇ ଦଳୀୟ ବ୍ୟବସ୍ଥା ସମ୍ପର୍କରେ ପଢ଼ିବା। ତ ଦୁଇ ଦଳୀୟ ବ୍ୟବସ୍ଥା ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ରାଜନୀତି ବିଜ୍ଞାନରେ। ତ ଏଇ ଯେଉଁ ଦୁଇ ଦଳୀୟ ବ୍ୟବସ୍ଥା, ଏହା ଆପଣଙ୍କର ଦେଖାଯାଇଥାଏ କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକାରେ ଓ ଇଂଲଣ୍ଡରେ। ତେବେ ଦୁଇ ଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଇଏ ଏକ ହେଉଛି ଦଳୀୟ ବ୍ୟବସ୍ଥା, ଯେଉଁଥିରେ ଦୁଇଟି ମୁଖ୍ୟ ମୁଖ୍ୟ ରାଜନୈତିକ ଦଳ ରହିଥାଏ, ବରିଷ୍ଠ ଦୁଇଟି ବୃହତ ରାଜନୈତିକ ଦଳ ରହିଥାଏ, ଯାହାଙ୍କ ପାଖରେ ସମାନ କ୍ଷମତା ରହିଥାଏ ଏବଂ ଉଭୟ ଦଳ ରାଷ୍ଟ୍ରର ରାଜନୈତିକ କ୍ଷମତାରେ, ଉଭୟ ଦଳ ରାଷ୍ଟ୍ର ରାଜନୈତିକ କାର୍ଯ୍ୟକଳାପରେ ନିଜକୁ ସମାନ ଭାବରେ ସାମିଲ କରିଥାନ୍ତି। ଏଇ ଦୁଇଟି ଦଳୀୟ ବ୍ୟବସ୍ଥା, ଏଇ ଦୁଇଟି ରାଜନୈତିକ ଦଳ, ଯଦିଓ ସେଠି ଅନେକ ଗୁଡ଼ିଏ ଅନ୍ୟାନ୍ୟ କ୍ଷୁଦ୍ର ରାଜନୈତିକ ଦଳ ଯଦିଓ ରହିଛି, କିନ୍ତୁ ସେମାନେ ମାନେ ସରକାର ଗଠନ କରିବାରେ କରିପାରନ୍ତି ନାହିଁ। କାରଣ ସେମାନଙ୍କର ସଂଖ୍ୟା, ସେମାନଙ୍କର ଯେଉଁ ରହିଛି ବ୍ୟବସ୍ଥାପିକା ସଭାରେ ସଦସ୍ୟ ସଂଖ୍ୟା ମଧ୍ୟ ନଗଣ୍ୟ ରହିଥାନ୍ତି ବା କମ୍ ରହିଥାନ୍ତି। ତ ଯାହା ବି ହେଉ, ଦୁଇ ଦଳୀୟ ବ୍ୟବସ୍ଥାରେ ଏ ଯେଉଁ ଦୁଇଟି ରାଜନୈତିକ ଦଳ, ଯେଉଁ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେ ରାଜନୈତିକ ଦଳ ସରକାର ଗଢ଼ିଥାଏ। ଯେଉଁ ଏବଂ ଦ୍ୱିତୀୟ ଦଳଟି ଯେ ସଂଖ୍ୟାଗରିଷ୍ଠତା ହାସଲ କରିପାରିନଥାଏ, ଦ୍ୱିତୀୟ ବୃହତ୍ତମ ଦଳଟି, ସିଏ କ'ଣ କରିଥାଏ ନା ସେ ଆପଣଙ୍କର ବିରୋଧୀ ଦଳ ରହିଥାଏ। ତେବେ ଦୁଇ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ମଧ୍ୟ ଗୋଟେ ମଜବୁତ ବିରୋଧୀ ଦଳ। ଆମେ ବହୁଦଳୀୟ ବ୍ୟବସ୍ଥା ଅପେକ୍ଷା ଦୁଇ ଦଳୀୟ ବ୍ୟବସ୍ଥାରେ ବିରୋଧୀ ଦଳ ମଜବୁତ ରହିଥାଏ ଏବଂ ଦୁଇ ଦଳୀୟ ବ୍ୟବସ୍ଥାରେ ମଧ୍ୟ ସରକାର ଏକ ମଜବୁତ ସରକାର, ଏକ ସ୍ଥାୟୀ ସରକାର, ଏକ ସ୍ଥିର ସରକାର, ଯେଉଁ ସ୍ଥାୟୀ ଏବଂ ସ୍ଥିର ସରକାର, ଯିଏକି ଗୋଟିଏ ଦୃଢ଼ ଶାସନ ଦେଇଥାଏ ଦେଶକୁ। ଏବଂ ଏ ଦୁଇ ଦଳୀୟ ବ୍ୟବସ୍ଥାରେ ମଧ୍ୟ ସରକାରରେ ବାରମ୍ବାର ପରିବର୍ତ୍ତନ ହୁଏ ହୁଏନି, ସରକାର ବାରମ୍ବାର ଭାଙ୍ଗେ ନାହିଁ। କାରଣ ସରକାର ଗୋଟେ ସଂଖ୍ୟାଗରିଷ୍ଠ ସରକାର ଏଠି ସବୁବେଳେ ସରକାର ଗଢ଼ିଥାଏ। ତେଣୁ ଇଏ ଏକ ଝୁଲା ସରକାର ନୁହେଁ, ଏଠି ମେଣ୍ଟ ସରକାର ହେବାର ପ୍ରଶ୍ନ ଉଠୁନି। ତେଣୁ ଇଏ ଯେଉଁ ରହିଛି ସରକାର, ଦୃଢ଼ ସରକାର, ସ୍ଥାୟୀ ସରକାର, ଏ ଦେଶର ବିକାଶରେ ମଧ୍ୟ ଦ୍ରୁତ ବିକାଶ ଆଣିଥାଏ। ରାଷ୍ଟ୍ରର ବିକାଶରେ ଗୋଟେ ଦ୍ରୁତ ପ୍ରଗତି, ଦ୍ରୁତ ବିକାଶ ଆଣିଥାଏ। ଏଠି ପ୍ରଶାସନରେ ନିରବିଚ୍ଛିନ୍ନ ରହିଥାଏ। ପ୍ରଶାସନିକ ଗୋଟିଏ ପ୍ରଶାସନିକ ନୀତି ନିୟମ, ଏହା ନିରବିଚ୍ଛିନ୍ନ ଭାବରେ ସରକାର କ୍ଷମତାରେ ଥିବା ପର୍ଯ୍ୟନ୍ତ ଚାଲିଥାଏ। ଏବଂ ଏହି ସରକାର କ'ଣ କରେ ନା ଏହାକୁ କ୍ଷମତା, ଏହାର ଯେଉଁ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପୂର୍ବରୁ ଏ ସରକାର ଭାଙ୍ଗିବାର ପ୍ରଶ୍ନ ଉଠିନଥାଏ। ତେଣୁ ଇଏ ଗୋଟିଏ ଥର ସରକାର ଗଠନ କରିସାରିଲା ପରେ ନିର୍ଦ୍ଦିଷ୍ଟ ସମୟ ସୀମା ପର୍ଯ୍ୟନ୍ତ ଇଏ କ୍ଷମତା ରହିଥାଏ ଏବଂ ଶାସନ କରିଥାଏ। ତେବେ ଦୁଇ ଦଳୀୟ ବ୍ୟବସ୍ଥା ଏକ ଦୃଢ଼, ସ୍ଥାୟୀ, ସ୍ଥିର ସରକାର ଦେଇଥାଏ। ଗୋଟିଏ ଏଠି କ'ଣ ହୁଏ ନା ଏ ଯେଉଁ ଦୁଇଟି ରାଜନୈତିକ ଦଳ ଥିବା ଯୋଗୁଁ ଏମାନଙ୍କ ଭିତରେ ନୀତି ଏବଂ ଆଦର୍ଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଭିନ୍ନ, ଅଲଗା ଅଲଗା, ସ୍ପଷ୍ଟ। ତେଣୁ ଭୋଟରମାନେ ଯେତେବେଳେ ଭୋଟ ଦେବାକୁ ଯାଆନ୍ତି, ସେଥିରେ ସେମାନଙ୍କ ଭିତରେ ଏଇ ରାଜନୈତିକ ଦଳମାନଙ୍କୁ ଭୋଟ ଦେବା ସମୟରେ ତାଙ୍କ ଭିତରେ କୌଣସି ସନ୍ଦେହ ସୃଷ୍ଟି ହୁଏନି, କେଉଁ ରାଜନୈତିକ ଦଳକୁ ସେମାନେ ଭୋଟ ଦେବେ, କେଉଁ ରାଜନୈତିକ ଦଳ ସେମାନେ ଭୋଟ ନ ଦେବେ। ତେଣୁ ଏ ଦୁଇଟି ରାଜନୈତିକ ଦଳ ଭିତରେ ସବୁବେଳେ ପାଇଁ କ'ଣ ହୁଏ ନା ଗୋଟେ ସ୍ପଷ୍ଟ ନୀତି ରହିଥାଏ ଏବଂ ଏମାନଙ୍କ ଭିତରେ କୌଣସି ଭେଦଭାବ ରହି ନଥାଏ। ତ ଯାହା ବି ହେଉ, ଏହାର ମଧ୍ୟ କେତେକ ଅପକାରିତା ମଧ୍ୟ ରହିଛି। ଦୁଇ ଦଳୀୟ ବ୍ୟବସ୍ଥା ଯଦିଓ ଏକ ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ବୋଲି କୁହାଯାଏ, ଇଏ ଦୁଇ ଦଳୀୟ ବ୍ୟବସ୍ଥା ଗୋଟେ ଉନ୍ନତ ସରକାର ଦେଇଥାଏ, ଗୋଟେ ଦ୍ରୁତ ପ୍ରଗତି, ଦ୍ରୁତ ବିକାଶ ଆଣିଥାଏ। ରାଷ୍ଟ୍ରର ଏକତା ସଂହତିକୁ ବଜାୟ ରଖିବାରେ ଇଏ ଗୋଟେ ବହୁତ ଉନ୍ନତ କାମ କରିଥାଏ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଏହାର ଦୁର୍ବଳତା ଗୁଡ଼ିକ ହେଉଛି ଯେ ଏଠି ମାତ୍ର ଦୁଇଟି ଦଳ ଥିବାରୁ, ଏଠି ତୃତୀୟ ଦଳ କିଛି ନଥିବାରୁ ଭୋଟରମାନେ ଙ୍କ ପାଖରେ ତାଙ୍କର ଯେଉଁ ରହିଛି ଚଏସ୍ଟା, ତାଙ୍କର ଯେଉଁ ଚଏସ୍ଟା, ପସନ୍ଦଟା ବହୁତ ସୀମିତ ହୋଇଯାଇଥାଏ। ସେମାନେ ତୃତୀୟ ଦଳ, ଯଦି ଦୁଇଟି କ୍ୟାଣ୍ଡିଡେଟ୍କୁ ଭୋଟରମାନେ ପସନ୍ଦ କରିବେନି, ତେବେ ତୃତୀୟ କ୍ୟାଣ୍ଡିଡେଟ୍ ମଧ୍ୟ ଏଠି ନାହିଁ, କାହାକୁ ସେମାନେ ଭୋଟ ଦେବେ? ଏଠି କ'ଣ ହୁଏ, ଯଦିଓ ସରକାର ଭାଙ୍ଗେନି, ମେଣ୍ଟ ସରକାର ହୁଏନି ଏଠି, ଯଦିଓ ସରକାର ମାନେ ବାରମ୍ବାର ନିର୍ବାଚନର ଅର୍ଥ ଖର୍ଚ୍ଚ ହୁଏନି, ସେ ଅର୍ଥ ବିକାଶରେ ପ୍ରୟୋଗ କରାଯାଏ, ଏସବୁ ଏହା ସତ୍ତ୍ୱେ ମଧ୍ୟ ଏଠି ନୂତନ ରାଜନୈତିକ ନୀତି ଆଉ ଆଦର୍ଶ ଆସିପାରେ ନାହିଁ, ବାଧକ ସାଜେ। କାରଣ ଦୁଇଟି ଦଳ, ସେଇ ପୁରୁଣା ନୀତି, ସେଇ ପୁରୁଣା ଆଦର୍ଶ, ଏଠି ନୂତନ ନୀତି ଆଦର୍ଶ ଆସିପାରେନି। କାରଣ ବହୁଦଳୀୟ ବ୍ୟବସ୍ଥାରେ ବହୁତ ଗୁଡ଼ିଏ ରାଜନୈତିକ ଦଳ ଥିବାରୁ ଅନେକ ଆଞ୍ଚଳିକ ଦଳ ରହିଛି, ସ୍ଥାନୀୟ ଦଳ ରହିଛି, ଏମାନେ ସମସ୍ତେ ନୂଆ ନୂଆ ନୀତି ଆଦର୍ଶ ଆଣିକି ଆସିଥାନ୍ତି। ତା ସହିତ କ'ଣ ହୁଏ ନା ଦୁଇ ଦଳୀୟ ବ୍ୟବସ୍ଥାରେ ଆପଣଙ୍କର ଯେଉଁ ଲୋକପ୍ରିୟ ରାଜନୈତିକ ଅଂଶଗ୍ରହଣ ମଧ୍ୟ ହୋଇପାରେ ନାହିଁ ସହଜରେ। କାରଣ ଦୁଇଟି ଦଳ, ଏହା ବିଶେଷ କରି ସମାଜରେ ଯେଉଁମାନେ ପଛୁଆ, ଦଳିତ, ଯେଉଁମାନେ ଅବହେଳିତ, ଦୁର୍ବଳ, ଶ୍ରମିକ, କୃଷକ, ଏଇଭଳି ଯେଉଁ ଶ୍ରେଣୀର ଲୋକମାନେ ସମାଜ ରହିଲେ, ସେମାନେ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଆନ୍ତି ନାହିଁ। କେବଳ ଉଚ୍ଚ ସ୍ତରର ଲୋକମାନେ, ଯେଉଁମାନେ କି ଯେଉଁମାନଙ୍କର ଧନିକ ଶ୍ରେଣୀ, ଯେଉଁମାନେ ଆଭିଜାତ୍ୟ ଶ୍ରେଣୀ, ଯେଉଁମାନେ ଏଠି କ୍ଷମତାଶାଳୀ ଶ୍ରେଣୀ, ସେମାନେ ରାଜନୀତିରେ ଭାଗ ନେବା ପାଇଁ ସୁଯୋଗ ପାଇଥାନ୍ତି। କିନ୍ତୁ ଏଠି ଯେଉଁ ରହିଛି ଗୋଟେ ବହୁଳ ରାଜନୈତିକ ଅଂଶଗ୍ରହଣ ଏଠି ହେଇପାରେ ନାହିଁ ଦୁଇ ଦଳୀୟ ବ୍ୟବସ୍ଥାରେ। ଏବଂ ଦୁଇ ଦଳୀୟ ବ୍ୟବସ୍ଥାରେ କ'ଣ ହୁଏ ନା ଏଠି ଦଳୀୟ ରାଜନୈତିକ ଦଳମାନଙ୍କର ଏକାଧିପତ୍ୟ ରହିଥାଏ। କାରଣ ଯେଉଁ ଦଳ ସରକାର ଗଠନ କରିଥାଏ, ସିଏ ପୁରା ସମ୍ପୂର୍ଣ୍ଣ ସମୟ କାଳ, ସମ୍ପୂର୍ଣ୍ଣକାଳୀନ ସମୟ ପର୍ଯ୍ୟନ୍ତ ସେ କ୍ଷମତା ରହିଥାଏ। ସରକାର ଭାଙ୍ଗିବାର ପ୍ରଶ୍ନ ଉଠୁନି। ତେଣୁ ସେ ରାଜନୈତିକ ଦଳରେ ସେ ମନମୁଖୀ ଭାବେ ଶାସନ କରିବାର ସମ୍ଭାବନା ବହୁତ ରହିଛି। କାରଣ ସେ କ୍ଷମତାର ବାହାରିବାର ସମ୍ଭାବନା ଉଠୁନି, ସେ ମନମୁଖୀ ଭାବେ ଶାସନ କରିଥାଏ। ଜନମତକୁ ସେ ଖାତିର କରି ଜନମତକୁ ସେ ଭ୍ରୂକ୍ଷେପ କରିନପାରେ, ଜନମତକୁ ଶୁଣି ନପାରେ। ତେଣୁ ବହୁଦଳୀୟ ବ୍ୟବସ୍ଥାରେ ଏସବୁ ହୋଇପାରେ। ଆଚ୍ଛା, ଦୁଇ ଦଳୀୟ ବ୍ୟବସ୍ଥାରେ ଆଉ ଗୋଟେ ବଡ଼ ତାର ରହିଛି ଅପକାରିତା ଯେ ବହୁତ ଏଠି ଯେଉଁ ରାଷ୍ଟ୍ରରେ ଅନେକ ବିଭିନ୍ନତା ରହିଛି, ଯେଉଁ ରାଷ୍ଟ୍ରରେ ଅନେକ ଗୁଡ଼ିଏ ରହିଛି କ'ଣ ନା ଆପଣଙ୍କର ବିଭିନ୍ନତା ରହିଛି, ଯେମିତି ଭାରତ ଭଳି ରାଷ୍ଟ୍ର ଯେଉଁଠି ଭାଷା, ଧର୍ମ, ଜାତି, ବର୍ଣ୍ଣ, ଆଞ୍ଚଳିକ ବିଭିନ୍ନତା ରହିଛି, ବିବିଧତା ରହିଛି, ଅନେକ ବିଭିନ୍ନତା ରହିଛି, ସେଭଳି ରାଷ୍ଟ୍ର ପାଇଁ ଦୁଇ ଦଳୀୟ ବ୍ୟବସ୍ଥା ଅନୁପଯୁକ୍ତ। କାରଣ ଏ ଦୁଇ ଦଳୀୟ ବ୍ୟବସ୍ଥା ସବୁ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଅଞ୍ଚଳ, ସମ୍ପ୍ରଦାୟର ଲୋକମାନଙ୍କୁ ଏହା ଉପସ୍ଥାପନ ସଠିକ୍ ଭାବରେ ଉପସ୍ଥାପନ କରିପାରିବନି, ସମସ୍ତଙ୍କର ସମସ୍ୟାର ସମାଧାନ କରିପାରିବନି, ଯେଉଁଥିପାଇଁ କି ବିଦ୍ରୋହ ଏବଂ ଅଶାନ୍ତି ଦେଖାଦେବ। ତେଣୁ ଭାରତ ଭଳି ଦେଶମାନଙ୍କରେ ଭାରତ, କାରଣ ଅଧିକାଂଶ ଆଧୁନିକ ରାଷ୍ଟ୍ରଗୁଡ଼ିକ ଆଜି ବିଭିନ୍ନତାର ରାଷ୍ଟ୍ର, ବହୁଳତାର ରାଷ୍ଟ୍ର, ବହୁଳବାଦୀ ରାଷ୍ଟ୍ର। ତେଣୁ ଏଠି ଦୁଇ ଦଳୀୟ ବ୍ୟବସ୍ଥା ସମ୍ଭବପର ନୁହେଁ। ତେଣୁ ଦୁଇ ଦଳୀୟ ବ୍ୟବସ୍ଥା ନିର୍ଦ୍ଦିଷ୍ଟ କିଛି ରାଷ୍ଟ୍ରରେ ସୀମିତ, ଯେଉଁଠିକି କିଛି ପରିମାଣରେ ସମାନତା ରହିଛି ଇତ୍ୟାଦି। ଯାହା ବି ହଉ, ଦୁଇ ଦଳୀୟ ବ୍ୟବସ୍ଥାର କିଛି ଉପକାରିତା ରହିଛି, କିଛି ଅପକାରିତା ମଧ୍ୟ ରହିଛି। କିନ୍ତୁ ଦୁଇ ଦଳୀୟ ବ୍ୟବସ୍ଥା ଏକ ପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା, କାରଣ ଦୁଇଟି ଦଳ ଯିଏ ଗୋଟେ ସରକାର ତିଆରି କଲାବେଳେ ଆଉ ଗୋଟେ ବିରୋଧୀ ଦଳ ଆଉ ଗୋଟିଏ କ'ଣ ନା ଆପଣଙ୍କର ବିରୋଧୀ ଦଳ ଗଠନ କରିଥାଏ। ତେଣୁ ଦୁଇ ଦଳୀୟ ବ୍ୟବସ୍ଥାର ଅନେକ କିଛି ଆବଶ୍ୟକତା ରହିଛି, ଅନେକ କିଛି ଆବଶ୍ୟକତା ରହିଛି। ଦୁଇ ଦଳୀୟ ବ୍ୟବସ୍ଥାକୁ ଯଦି ଆମେ ସୁଧାରି ପାରିବା, ଇଏ ମଧ୍ୟ ଗୋଟେ ସୁନ୍ଦର ସରକାର ରହିବ। କାରଣ ଯୁକ୍ତରାଷ୍ଟ୍ର ଆମେରିକାରେ ଆମେ ଦେଖିଛେ, ଆମେ ଇଂଲଣ୍ଡରେ ଦେଖିଛେ, ଇଏ କିଭଳି ଭାବରେ ଉନ୍ନତ ଭାବରେ ପରିଚାଳିତ ହେଉଛି, କିଭଳି ଭାବରେ ନିଜର କାର୍ଯ୍ୟକୁ ସମ୍ପାଦନ କରୁଛି। ତେଣୁ ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।